ସେପଟେ ଲଘୁଚାପ ବର୍ଷାରେ ବେହାଲ ରାୟଗଡ଼ା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଲ୍ୟାଣସିଂହପୁରରେ ଧୋଇଯାଇଛି ଅସ୍ଥାୟୀ ପୋଲ, ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ସୁନାଖଣ୍ଡି, ପଲମା, ପୂଜାରୀଗୁଡ଼ା ସମେତ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଯାଆସ ପାଇଁ ଡଙ୍ଗାର ବ୍ୟବସ୍ଥା ହୋଇଥିବା ବିଡିଓ କହିଛନ୍ତି। ନଳା ହୋମ ପାଇପ୍ ଯାକ ପକେଇଥିଲେ, ସବୁ ଧୋଇକରି ନେଇଗଲା ବିର୍ଜି। ସେଟା ତ ବଡ଼ ବିର୍ଜି ତ ଏକୁ ହେଇନିଟା ଆମକୁ ଆରି ସିଂହପୁର ନ ଆସିଲେ। ସିଂହପୁରରେ ତ ସବୁ ଚାଉଳ ଭତିଆ ସବୁ ଶାଗ ଡାଲ ଅଛି ଆଜ୍ଞା, ଆରି ଆମେ ଆମର ଜଙ୍ଗଲ ଭିତରେ ଯେ କିସ ଅଛି। ପ୍ରଧାନ ତରଫରୁ ଆମର ଯେଉଁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବୋଟ୍ ସେବା ଆରମ୍ଭ କରାଯାଇଛି। ଆମର ଯେଉଁ ସ୍ଥାନୀୟ ଅଛନ୍ତି କେଉଟ ସମ୍ପ୍ରଦାୟ ଲୋକ, ତାଙ୍କୁ ବୋଟ୍ଟି ହସ୍ତାନ୍ତର କରାଯାଇଥିଲା। ସେମାନେ ଆଜି ସକାଳୁ ବୋଟ୍ଟି ଆରମ୍ଭ କରିଛନ୍ତି ଏବଂ ଆମର ଯେଉଁମାନେ ଅଛନ୍ତି ପିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ହେଡ଼କ୍ୱାର୍ଟର୍ ରହିବେ ଏବଂ ଯେଉଁ ଘର କାନ୍ଥ କିମ୍ବା ଅନ୍ୟାନ୍ୟ ଝୁମ୍ପୁଡ଼ି ଘର ପଡ଼ିବାର ସମ୍ଭାବନା ଅଛି ସେ ଲୋକଙ୍କୁ ଥଇଥାନ କରିବେ।